ಸ್ವಂತ ಬಿಸ್ನೆಸ್ ಕೊಡ್ತೀವಿ ಪಾಠ ಮಾಡಿ ಬಿಸ್ನೆಸ್ ಆಸ್ತೆ ହଉଛି ତମେ ତାଙ୍କର ଯୋଉ ମାନେ ହଁ ଯୋଉ ହଁ ଆଜି ବି ଦୁନିଆରେ ସମସ୍ତେ ହଁ ତାପରେ ସେମିତି କିଛି ପରିସ୍ଥିତିରେ ବନ୍ଧୁତ୍ୱ ସମ୍ପର୍କ ହେଲା ପରେ ତାପରେ ଆମ ଦୁଇ ଜଣଙ୍କର ଆଗକୁ ବଢ଼ିଲୁ ଯେଉଁଟାକି ଆମର ଦୁଇ ଜଣ ଯାକ ଏକାଠି ହୋଇ ନାଇଁ ଆକ୍ଚୁଆଲି କଥା କହିବାକୁ ଗଲେ ପ୍ରଥମେ ନମସ୍କାର ଆଉ ଜୟ ଜଗନ୍ନାଥ ତ ଆପଣମାନେ ଅଳ୍ପ ବହୁତ କି ଜାଣିଥିବେ ମୋ ବିଷୟରେ ଆପଣ କହୁଛନ୍ତି ଯେହେତୁ ଆପଣ ସବୁ କଳାକାରମାନଙ୍କୁ ଜାଣିଛନ୍ତି ସବୁ ଯାତ୍ରା ବି ଦେଖନ୍ତି ଆଉ ସେଇଟା ହେଇଥାଇପାରେ କିନ୍ତୁ ଆମେ ଆକ୍ଟିଙ୍ଗ କ'ଣ କରୁଛୁ ପେଣ୍ଡାଲ ସେଇଟା ଆମେ ଜାଣିନଥାଉ ତ ଦର୍ଶକବନ୍ଧୁମାନଙ୍କର ଭଲ ପାଇବା ତାଙ୍କ ଗାଳି ତାଙ୍କ କରତାଳି ହିଁ ଆମକୁ ସେଠି ପ୍ରମାଣ କରିଦିଏ ଯେ କିଏ ଭଲ କରୁଛି କିଏ ଖରାପ କରୁଛି ମୁଁ ତ ଆଶ୍ଚର୍ଯ୍ୟ ହେଇକି ଯେତେବେଳେ ଆମର ସିନ୍ଟା ଅଛି ଆମେ ପିଠା ମାଗିବାକୁ ଯାଉଛୁ ବାପାଙ୍କ ପାଇଁ ସେଥିରେ ଆପଣ ଆଗ ସିଟ୍ରେ ବସିଥିଲେ ସବୁ ଦର୍ଶକ ବସିଥାନ୍ତି କିଛି ନା କିଛି ସମସ୍ତେ ଦେଉଛନ୍ତି ମୁଁ ଦେଖିଲି ଯେ ଗୋଟେ ଫଟୋ ଅଛି ତା ଉପରେ ଲେଖା ହେଇଛି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ସେମ କରନ୍ଦ ପାନ କରି ହେ ତରିଲେ ବ୍ରଜ ନାରୀ ଶ୍ରୀବର୍ଜ ନାରୀଙ୍କ ପୟରେ ମନମ ରହୁ ତିରନିରନ୍ତରେ ମନମ ନିରନ୍ତରେ ରହୁ ହାକୃଷ୍ଣ ବୋଲି ଯିବ ହାକୃଷ୍ଣ ବୋଲି ଯାଉ ଯିବ ଏଇ ଯେଉଁ ଜିନିଷଟା ତାରି ଭିତରେ ମୁଁ ଦେଖିଦେଲି ଆଉ ମୁଁ ତା ଭିତରେ ଜାଣିଲି ଯେ କ'ଣ ଥିବ ନିଶ୍ଚୟ ଠାକୁରଙ୍କର ପ୍ରସ୍ତାବ ତ ସାଙ୍ଗେ ସାଙ୍ଗେ ସେଇଟା ମୁଁ ଖୋଲିକି ଦେଖିପାରିଲି ତାପରେ ଆପଣ ପିଠା ବି ଭର୍ତ୍ତି କରିଦେଲେ ମୁଁ ତ ଆହୁରି ମୋତେ ଦୁଃଖ ଲାଗିଲା ସେ ସିନ୍ସରେ କ'ଣ କହିବି ଯେଉଁମାନେ ଥିଲେ ସେଠି ଦର୍ଶକ ସେମାନେ ଜାଣିଥିବେ ତାପରେ ମୁଁ ବାକି ଷ୍ଟେଜ୍ ଆସିସାରିଲା ପରେ ମୁଁ ଦେଖିଲା ବେଳକୁ ରାଧାକୃଷ୍ଣ ଫଟୋ ତ ମୁଁ ବହୁତ ମାନେ କୁଆଡ଼େ କ'ଣ କହିବି ବାବୁ କେତେ ଖୁସି ଆଉ କହିବାର ନାହିଁ।